ଟ୍ୟାଗିଂ ମାଧ୍ୟମରେ ହେବ ସୀମା ନିର୍ଦ୍ଧାରଣ। ପଶ୍ଚିମବଙ୍ଗର 52, ଓଡ଼ିଶାର 36 ରେଫରେନ୍ସ ପଏଣ୍ଟ ଉପରେ ଆଲୋଚନା। ସୀମାନ୍ତରେ 82 ଗାଁକୁ ନେଇ ରହିଛି ବିବାଦ। ପଶ୍ଚିମବଙ୍ଗ ସହ ଥିବା ସୀମା ବିବାଦକୁ ନେଇ ମେଦିନୀପୁର ସର୍କିଟ୍ ହାଉସ୍ରେ ଉଚ୍ଚସ୍ତରୀୟ ଆଲୋଚନା। ଓଡ଼ିଶା ଓ ପଶ୍ଚିମବଙ୍ଗର ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରାୟ 2 ଘଣ୍ଟା ଧରି ଚାଲିଥିବା ବୈଠକରେ ଜିଓ ଟ୍ୟାଗିଂ ମାଧ୍ୟମରେ ସୀମା ନିର୍ଦ୍ଧାରଣ ନେଇ ଆଲୋଚନା ହୋଇଛି। ପଶ୍ଚିମବଙ୍ଗ ପକ୍ଷରୁ 52 ରେଫରେନ୍ସ ପଏଣ୍ଟ ଏବଂ ଓଡ଼ିଶା ପକ୍ଷରୁ 36 ରେଫରେନ୍ସ ପଏଣ୍ଟ ଚିହ୍ନଟ ବିଷୟରେ ଆଲୋଚନା ହୋଇଛି। ଓଡ଼ିଶା ଓ ପଶ୍ଚିମବଙ୍ଗର ବାଲେଶ୍ୱର ଜିଲ୍ଲା ସୀମାନ୍ତରେ ଥିବା 82 ଗାଁରେ ସୀମା ବିବାଦ ରହିଛି। ଏଥିସହ ସହବାଜିପୁର ଓ ଶଙ୍ଖାମେଡ଼ି ଗାଁରେ ବାରମ୍ବାର ଯେଉଁଭଳି ଭାବେ ପଶ୍ଚିମବଙ୍ଗ ସରକାର ଦାଦାଗିରି କରୁଛି, ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ଡିସ୍ପ୍ୟୁଟ୍ ତ ନାହିଁ, ଇଟ୍ ଇଜ୍ ଏ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ। ଇଏ ହୋ ରହା ଓନ୍ଲି ବେଶୀ ସେଠି ଅର୍ଡ଼ର ସବୁ କାମ ସବୁ କରିବେ। ଫାଇନାଲ୍ ଷ୍ଟେଜ୍ ହେଉଛି କିନ୍ତୁ ବଢ଼ିଆ ହେବା ଯେଉଁ ସେଇଠି କାମ ହେଉଛୁ ପ୍ରଥମବାରକୁ କାମ ଖତମ ହେଉଛୁ ତ କାଲି ସେ ସୁବିଧା ନେଇଗଲେ ସେଥିରେ 1-2 ଦିନ ଥୋଡ଼ା ସା ଟାଇମ୍ ଲାଗିବ। ଜରୁରତ ପଡ଼େଗା ତ ରେସ୍ପନ୍ସ ହେଡ୍ ଯେଉଁ ଅଫିସିଆଲ୍ ଅଛି ଉନ୍କୁ ବି ହମ ବାଲେଶ୍ୱର ଯିବାରେ। ଉଭୟ ରାଜ୍ୟ ମଧ୍ୟରେ ସୁବର୍ଣ୍ଣରେଖା ନଦୀ ପ୍ରାକୃତିକ ସୀମା ନିର୍ଦ୍ଧାରଣ କରିଛି। ତେବେ ସୁବର୍ଣ୍ଣରେଖା ନଦୀ ପଠାରୁ ବାଲି ଉଠାଣକୁ ନେଇ ଉଭୟ ରାଜ୍ୟ ମୁହାଁମୁହିଁ ହୋଇଛନ୍ତି। ଏନେଇ ଏନ୍ଜିଟିର ଦ୍ୱାରସ୍ଥ ହୋଇଥିଲେ ସ୍ଥାନୀୟ ଲୋକେ। ଏନ୍ଜିଟି ମଧ୍ୟ ଉଭୟ ରାଜ୍ୟକୁ ସୀମା ନିର୍ଦ୍ଧାରଣ ପାଇଁ ତାଗିଦ କରିଛନ୍ତି। ଉଭୟ ରାଜ୍ୟର ସଦସ୍ୟମାନଙ୍କ ବୈଠକ ପରେ କୁଅଁରପୁର ଓ ମାଙ୍କିଡିଆ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଜିଲ୍ଲା ଆଗରୁ ଯେ ବୈଠକ ବସିଥିଲା ଆମେ ତ ଜାଣିନାହୁଁ। ଆମେ ଥରେ ଜାଣିଥିଲୁ ଯେ ଉଦୟପୁର ସି ବିଚ୍ରେ ଗଣ୍ଡଗୋଳଟା ଏଇଟା ବସିଥିଲା, କିନ୍ତୁ ଏଇଟା ଉଦୟପୁର ନେଇ ବସିଥିଲା, କିନ୍ତୁ ଏଇଟା ପୁରା ପଶ୍ଚିମବଙ୍ଗ ଓଡ଼ିଶା ସୀମା ବିବାଦ ନେଇ ବସିଥିଲା ନାହିଁ। ଏଇଟା ପ୍ରଥମ ଆମ ଜାଣିବା ପ୍ରଥମ ବସିଛି, ହୁଏତ ଭାବୁଛୁ ଆମେ ଯେ ନିଶ୍ଚୟ ସମାଧାନ ବାଟ ବାହାରିବ। ଓଡ଼ିଶା ପକ୍ଷରୁ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ, ବାଲେଶ୍ୱର ଉପଜିଲ୍ଲାପାଳ, ଓଡ଼ିଶା ଲ୍ୟାଣ୍ଡ ରେକର୍ଡର ଅତିରିକ୍ତ ନିର୍ଦ୍ଦେଶକ, ଓଆର୍ଏସ୍ଏସ୍ସିର 2 ଜଣ ବିଶେଷଜ୍ଞ ଯୋଗ ଦେଇଥିଲେ। ପ୍ରଶ୍ନ ଉଠୁଛି, ଏଥର ଆଲୋଚନା ମାଧ୍ୟମରେ ସୀମା ବିବାଦର ସମାଧାନ ହେବ ତ ନା ଆନ୍ଧ୍ର ଭଳି ବିବାଦର ସମାଧାନ ଚାହୁଁନାହିଁ ପଶ୍ଚିମବଙ୍ଗ? ସୁବର୍ଣ୍ଣରେଖାରୁ ବାଲି ଉଠାଣ ବିବାଦରେ ପୂର୍ଣ୍ଣଚ୍ଛେଦ ଲାଗିବ ତ? ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ୍ ନ୍ୟୁଜ୍ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ୍ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ୍ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି? ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।